ପାଣି ଶରୀର ପାଇଁ ବେଶ ଉପକାରୀ ହୋଇଥାଏ। ଏହା ପିଇବା ଦ୍ୱାରା ଶରୀରର ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। କିନ୍ତୁ ଅନେକ ଲୋକଙ୍କର ଠିଆ ହୋଇ ପାଣି ପିଇବାର ଅଭ୍ୟାସ ଥାଏ। କେହି କେହି କାମର ତତ୍ପରତା ମଧ୍ୟରେ ହେଉ କିମ୍ବା କେହି କେହି ପାଣି ପିଇବା ସମୟରେ ବସିବାକୁ ଆଳସ୍ୟ ମନେ କରି ହେଉ, ଏପରି ପରିସ୍ଥିତିରେ ଲୋକମାନେ ଠିଆ ହେବା ସମୟରେ ପାଣି ପିଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଠିଆ ହେବା ସମୟରେ ହେଉ କିମ୍ବା ଚାଲିବା ସମୟରେ ହେଉ, ଏହି ସମୟରେ ପାଣି ପିଇବା ଦ୍ୱାରା ଶରୀରର କ'ଣ କ୍ଷତି ହୋଇଥାଏ? ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ, ବିଶେଷ କରି ଏହା ଯକୃତକୁ ପ୍ରଭାବିତ କରିଥାଏ। ସେଥିପାଇଁ ଛିଡ଼ା ହେବା ସମୟରେ ପାଣି ପିଇବା ପରିବର୍ତ୍ତେ ବସିବା ସମୟରେ ଏହାକୁ ପିଇବା ଭଲ ବୋଲି କୁହାଯାଇଥାଏ। ଛିଡ଼ା ହେବା ସମୟରେ ପାଣି ପିଇବା କାହିଁକି ଉଚିତ ନୁହେଁ? ଏହି ସମୟରେ ପାଣି ପିଇବା ଦ୍ୱାରା ବ୍ୟକ୍ତିର ଶୋଷ ମେଣ୍ଟିନଥାଏ ଏବଂ ଦ୍ୱିତୀୟରେ ଏହା ଶରୀରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ପ୍ରଭାବିତ କରିଥାଏ। ଯେତେବେଳେ ଆମେ ଠିଆ ହେବା ସମୟରେ ପାଣି ପିଇଥାଉ, ଏହା ଆମ ପେଟ ଉପରେ ଅଧିକ ଚାପ ପକାଇଥାଏ ଏବଂ ପାଣି ଏସୋଫ୍ୟାଗସ୍ ମାଧ୍ୟମରେ ଚାପ ସହିତ ସିଧାସଳଖ ପେଟରେ ପହଞ୍ଚେ। ଏହା ପେଟ ଏବଂ ପେଟର ଚାରିପାଖ ଏବଂ ହଜମ ପ୍ରକ୍ରିୟାକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। କ'ଣ ପାଇଁ ବସିକି ପାଣି ପିଇବା ଉଚିତ? ଅଧ୍ୟୟନ ଅନୁଯାୟୀ ବସିଥିବା ସମୟରେ ପାଣି ପିଇବା ଦ୍ୱାରା ଏହା ସଠିକ୍ ଭାବରେ ହଜମ ହୋଇ ଶରୀରର ବିଭିନ୍ନ କୋଷରେ ପହଞ୍ଚେ। ଜଣେ ବ୍ୟକ୍ତିଙ୍କ ଶରୀର ଯେତିକି ଜଳ ଆବଶ୍ୟକ କରେ ସେତିକି ହଜମ କରି ଶରୀର ଅବଶିଷ୍ଟ ଜଳ ଏବଂ ବିଷାକ୍ତ ପଦାର୍ଥକୁ ପରିସ୍ରା ମାଧ୍ୟମରେ ବାହାର କରିଥାଏ। ବସିକରି ପାଣି ପିଇବା ଦ୍ୱାରା ରକ୍ତରେ କ୍ଷତିକାରକ ଉପାଦାନଗୁଡ଼ିକ ମିଶିନଥାଏ, ବରଂ ଏହା ରକ୍ତକୁ ସଫା କରିଥାଏ। ସେଥିପାଇଁ ବସିବା ସମୟରେ ପାଣି ପିଇବା ଭଲ ବୋଲି ବିବେଚନା କରାଯାଏ। ଠିଆ ହୋଇ ପାଣି ପିଇବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ? ଏହାଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ହୋଇଥାଏ। ଛିଡ଼ା ହୋଇଥିବା ସମୟରେ ପାଣି ପିଇଲେ ଜଳର ଚାପ ଶରୀର ଦେଇ ଗଣ୍ଠିରେ ଅଟକିଯାଏ, ଯେଉଁଥିପାଇଁ ଏହା ହାଡ଼ ଏବଂ ଗଣ୍ଠି ଉପରେ ଖରାପ ପ୍ରଭାବ ପକାଇବା ସହିତ ହାଡ଼ ଦୁର୍ବଳ କରିବାକୁ ଲାଗେ। ଏପରି ପରିସ୍ଥିତିରେ ଦୁର୍ବଳ ହାଡ଼ ଯୋଗୁଁ ଜଣେ ବ୍ୟକ୍ତିକୁ ଆର୍ଥ୍ରାଇଟିସ୍ ଭଳି ସମସ୍ୟା ହୋଇଥାଏ। ଏହା କିଡ଼ନୀ ପାଇଁ ମଧ୍ୟ ମାରାତ୍ମକ ହୋଇଥାଏ। ଯେତେବେଳେ କେହି ଠିଆ ହେବା ସମୟରେ ପାଣି ପିଇଥାଏ, ପାଣି ଫିଲ୍ଟର ନକରି ଅଧିକ ଚାପ ସହିତ ପେଟ ଭିତରକୁ ଯାଏ, ଯେଉଁଥିପାଇଁ ସମସ୍ତ ଅପରିଷ୍କାର ବ୍ଲାଡରରେ ଜମା ହୋଇଯାଏ, ଯାହା କିଡ଼ନୀକୁ କ୍ଷତି ପହଞ୍ଚାଇପାରେ। ବସିବା ସମୟରେ ପାଣି ପିଇବା ମାଂସପେଶୀ ଏବଂ ସ୍ନାୟୁ ପ୍ରଣାଳୀକୁ ଆରାମ ଦେଇଥାଏ, ଯେଉଁଥିପାଇଁ ଜଳ ସହଜରେ ହଜମ ହୋଇଥାଏ। କିନ୍ତୁ ଠିଆ ହେବା ସମୟରେ ପାଣି ପିଇବା ଦ୍ୱାରା ଏହା ହୁଏ ନାହିଁ ଏବଂ ଏପରି ପରିସ୍ଥିତିରେ ଆପଣଙ୍କୁ କୋଷ୍ଠକାଠିନ୍ୟର ସମସ୍ୟା ହୋଇପାରେ। ଫୁସ୍ଫୁସ୍ ଉପରେ ଏହା ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଯେତେବେଳେ ଆପଣ ଠିଆ ହେବା ସମୟରେ ପାଣି ପିଅନ୍ତି, ଖାଦ୍ୟ ଏବଂ ପବନ ପାଇପକୁ ଅମ୍ଳଜାନ ଯୋଗାଣ ବନ୍ଦ ହୋଇଯାଏ, ଯାହା ଫୁସ୍ଫୁସ୍ ଏବଂ ହୃଦୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଅମ୍ଳତା ବା ଏସିଡିଟିର ସମସ୍ୟା ମଧ୍ୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଚ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।